ଆମେ ବି ଆକ୍ଚୁଆଲି ଏଠି ଏସି ଲାଗିବାର ଅଛି, 10ଟା ନା 15ଟା ଏସି ଲାଗିବାର ଅଛି। ତ ଆଜି ଏଠି ବହୁତ କାମ ଅଛି ଆମର। ଆଉ ଏମିତି କାମ ଅଛି କରିବା ପାଇଁ ଆମକୁ ବହୁତ ସଂଘର୍ଷ, ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିବ। ଆଉ ସାମ୍ନା ଯଦି ନ କରିପାରିବା ତାହେଲେ ଆଗକୁ ହିଁ ବଢ଼ିପାରିବାନି। ତ ମୁଁ ଚାହୁଁଛି ଆମେ ଜୀବନରେ ସମସ୍ତେ କଷ୍ଟ କରି ନିଜ ପରିବାରକୁ ଆଉ ନିଜର ଯାହା ଯେ ଆମ ସାଙ୍ଗରେ ଯୋଉମାନେ ବି ଅଛନ୍ତି ତାଙ୍କୁ ନେଇକି ବହୁତ ଆଗକୁ ଯିବା ଆଉ ବହୁତ କିଛି ହାସଲ କରିବା ଲାଇଫରେ। କାରଣ ଏଠି କିଛି ହାସଲ ନ କରିଲେ ଆମକୁ କେହି ବି ଏଠି ରେସପେକ୍ଟ ଦବନି। ତ ତମେ ଚିନ୍ତା କର ଆମେ ଲାଇଫରେ କିଛି ହାସଲ କରିବା ଯେ ନ କରିବା। ତ ସବୁ କିଛି ମୁଁ କହିପାରୁନି, ତଥାପି ବି ଚେଷ୍ଟା କରୁଛି ନିଜ କମ୍ୟୁନିକେଟ୍ ସ୍କିଲଟାକୁ ଇମ୍ପ୍ରୁଭ୍ କରିବା ପାଇଁ। ତ ଦେଖାଯିବ ଆଉ କେତେ ଦିନ ଲାଗିବ ମୋତେ ଇମ୍ପ୍ରୁଭ୍ କରିବା ପାଇଁ। ମୁଁ ସବୁବେଳେ ଟ୍ରାଏ କରୁଛି କ୍ୟାମେରା ଆଗରେ ଭିଡ଼ିଓ ବନେଇବା ପାଇଁ ଭଲ ଭାବେ, ବଟ୍ ମୋ କଥା କହୁ କହୁ ମଝିରେ ମଝିରେ ରହିଯାଉଛି, ଏଥିପାଇଁ ଯେ ମୁଁ କ'ଣ କହିବି ସେଇଟା ଭାବୁଛି। ତ ଏଇଟା ଭାବିଲେ ମୁଁ କିଛି କରିପାରିବିନି, ସେଥିପାଇଁ ମୁଁ ଟ୍ରାଏ କରୁଛି ମୋର ମୋ ହାତରେ ଯାହା ଅଛି ମୁଁ ସେଇଟା କରିଚାଲିବି। ଦେନ୍ ନେକ୍ସଟ ଦେଖାଯିବ ସେଇଟା କ'ଣ ହଉଛି କ'ଣ ନାହିଁ। ତ ପ୍ଲିଜ୍